हाय गाइस जय जगन्नाथ। तो नेक्स्ट जो नुआ वीडियो आज वीडियोटा कौन ना आमर आज थिला मोर आज छुट्टी कालुपड़ा आज अच्छी पूरा फ्री आम ए जा फतेहगढ़ राम मंदिर वर्षा पाग भी देती वर्षा भी टिके हेलानी तो जीवा बुलवा केमती कौन हो वर्षा आरंभ हो गला रेनकोटा पिंधिकी बाहर तो चलो आगे भेट हवा कौन केमती हो गाइज आम जिते बाहर वर्षा कमी जाऊँगी रेडी हो गल आम पड़ा को बाहर भिडी के जीवु ना कौन आज रहा फतेहगढ़ चल आगे केमती कौन हो भेट हवा वर्षा आरंभ हो गला वीडियो टी ब्लर आसमें अल्प समय जाकि पहुँचू पुणी वर्षा खरा चली कौन हम के जानी बढ़िया गोटे सर्विसिंग करके गाड़ी भल भाव भल रोड काली मांझी हम चल चेक कर कमी जाऊँ गाड़ी मोर डेली रनिंग ना 150 किलोमीटर सब गाड़ी ना तू से भी जानू श्री मंदिर श्री राम मंदिर को रास्ता क्या व्यू है गाइस। हमने तो तुमको लिया वीडियो देखो सुनो साला रास्ता तो जाना तीन और बीट बोका था जो हाँ कौन क्या ना एक रात रुक के बोका था हाँ तीन कर दे बोता हुआ दिया गाइस बारिश होने लगा आप देखा जी तीन और बड़ी जीना उसी का नाम है
କିଏ ପୁରା ସନ୍ଧ୍ୟା ଦର ହେଇଯିବ କି ଛାଡ଼ିଲା ଦେଖିଲୁ କି ଛାଡ଼ିଲା ଗାଈ ଆସିକି ମନ୍ଦିରରେ ପହଞ୍ଚି ଗଲୁ ଆସିକି ପହଞ୍ଚୁ ଯୋଉ ରେଟରେ ବର୍ଷା ଛାଡ କାଳେ ବଡ ମୁହଁ ଦେବି ହିରୋ ମୁଁ ଦେଖିବୁ ନା ମୋର ଏକର ଭିଉଟା ଦେଖ ଆମେ ଯିଏ ସିଆଡେ ସିଆଡେ ହଁ ସିଆଡେ ଯିବା ଉପରେ ଆସି ପହଞ୍ଚି ଗଲୁ ହେଲେ ମନ୍ଦିର ପହଡ଼ ପଡ଼ିଯାଇଛି ସେଥିପାଇଁ କି ଦେଖି ତ ପାରିଲୁନି ଆମ ଭାଗ୍ୟରେ ଆଜି ନାହିଁ ଛାଡ଼ ଗାଡ଼ିଟା ବି ମଝିରେ ଖରାପ ହେଇଯାଇଥିଲା ଗାଡ଼ି ସଜଡ଼ା ହେଲା ଚଢ଼ା ଟିକେ ଚଢ଼ା ମାରିଲା ସେଠି ତାପରେ ଆସିକି ଦେଖିବୁ କ'ଣ କରିବା ଦେଖିବା ଆଉ ଖାଲି ମନ୍ଦିର ବେଢ଼ାଟା ବୁଲିକି ଯିବା ଏବେ ତ ଆସିନଥିଲେ ଫାଷ୍ଟ ଟାଇମ୍ ଆସିଲେ ଫାଷ୍ଟ ଟାଇମ୍ ଆସିକି ବି ଏଇ ସିଚୁଏସନ୍ଟା ହେଲା ଦେଖା ଆଉ ଯାହା ହେଉଛି ଆଉ ଚଢ଼ା ତାର ସେଠି ଫଟୋଗ୍ରାଫି ଚଲେଇଛି ଚଢ଼ାଗୁଡ଼ ଡକରା ପଡ଼ିଲା ଫଟୋଗ୍ରାଫିର ପଛେ ପଛେ ଆଉଛି ଚଢ଼ା ଦେଖାଯାଉ ଆଉ କ'ଣ କେମିତି ହେଉଛି ଆଉ ଦେଖିଆ ସେପଟ ଭିଉଟା ଦେଖାଉଛି ଆଉ ତୋତେ ସବୁ କାହିଁ ଫଟୋ ଉଠେଇ ଡାକୁଛନ୍ତି ଦିଲଦାର ଟଙ୍କା ଦିଲକା ରାଜ ଆଶିଷ ସେପଟେ ଦେଖ କେମିତି ବାଦଲଟା ବାଜୁଛି ଏଇଟା ବା ସେଇ ଯୋଉଦିନ ଅଯୋଧ୍ୟାରେ ହେଲା ସେଦିନ ଏଇଠି ରିସର୍ଚ୍ଚ ଚଲେଇଛନ୍ତି କାଳୁ ପୋଡ ଫାଇନାଲି ପହଞ୍ଚି ଗଲୁ ଦେଖାଯିବ ଫଟୋଟା ମାରି ଧୂଆଁ ଉଠିଲା ଭଳିଆ ଦେଖାଯାଉଛି ଏତେ ପଡୁଛି ପାଠ କଣ କହିଲୁ ତୁ କଥାର ପାଠ ବାଦଲ ନେଇଗଲା ବାଷ୍ପ ସବୁ ନାଇଁ ଯୋଉ ଖରା ହେଇଥିଲା ନା ବୁଝିଲୁ ତ ଏଇ ଯୋଉ ପାହାଡ ଏରିଆ ନା ବର୍ଷା ହେଲା ସେ ଯୋଉ ଉଡିକି ଯାଉଛି ବାଷ୍ପ ହେଇଯାଉଛି ପାଣି ସେଇଥିପାଇଁ ଖରା ଚିଲେଇକି ଖାଇବାକୁ କହିବୁ ତୁ ଥାଉ ତ ମୁଁ କହିପାରିବି ଗାଇସ୍ ଫଟୋଟା ସରିଗଲା ଖାଇବାକୁ ଚଢା କହିଲା ଚିଲେଇକି କହିବି ଖାଇବାକୁ ସେ କାହିଁ ସେଠି ଲଡୁ ଦୋକାନ ଖୋଲିକି ବଇଛି ହେଇ ତ ମନ୍ଦିର ତ ବନ୍ଦ ଲଡୁ କଣ ନିଜେ ଖାଇବାକୁ ଆମକୁ ଦେବାକୁ ବଇଛି ନାଇଁ ସାରା ଆସିଲି କାଳେ ସାରା ଆସିଲି ମନରେ ଗାଇସ୍ ମନ୍ଦିର ଫଟୋଟା ଏଟା ମାରିବା ଗାଈ ଆମ ଫଟୋଗ୍ରାଫି ସରିଗଲା ଚଢା ତାର ଭକ୍ତି କରିବ କହୁଛି ଚଢା ଭକ୍ତି କରିଦେବା ଠିକ ଠିକ ଏମିତି ମୁଁ ସାଧୁ ବାଣୀ ଦେବି ବୋଲି ଗାছ ତତେ ଆଣିଛି ବିଶ୍ୱାସ କର ଭିଉଅର ସବୁ ସାଧୁ ବାଣୀ ଶୁଣିବା ଦରକାର ସେ କିଏ ତୁ ଆଗେ ଖାଉଥିଲୁ ସରି ଠିକ ଅଛି ଗାଈ ପୁଣି ବର୍ଷା ହବା ଆରମ୍ଭ ହେଇଗଲାଣି ଭିଉ ଦେଖିଲୁ ଗାଇଜ ଆମର ସରିଗଲା ମନ୍ଦିର ଭ୍ରମଣ ଠାକୁର ତ ଦର୍ଶନ କରିପାରିଲେ ନାହିଁ ସକାଳୁ ଉଠୁନି ଡାକୁଛି 5ଟାରେ ଉଠୁନି କଣ କରିବୁ
ପାଞ୍ଚଟା ଭକ୍ତି ନାହିଁ ମନରେ ସତ କଥା ଠିକ ଠିକ ତୁ କହିବୁ ପୁଣି ଆମ ମନରେ ଭକ୍ତି କୋଉଠି ଆସିବ ଭାଇ ଯାହା କହିବ ସେଇଆ ମୁଁ କହୁଛି 5ଟାରୁ ଯିଏ ଟିକେ ଦେଖେ ଠାକୁରଙ୍କ ଦର୍ଶନ ବାଇଆ ବାଇଆ ବେଢାଟା ବେଟା ତୁ ହେଲା ବାଚୁଡା ପଛ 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 ଭିଉଟା ସୁଖଲା view, क्या ଦେଖି view ପୁରା है guys। କ୍ୟାମେରା ଯୋଉ ଦେଖିବାକୁ ଭଲ ଲାଗୁଛି ଆଖି ଖାଲି କ୍ୟାମେରା ରେକର୍ଡ ହବନି ଯଦି ଦେଖିବାକୁ ଇଚ୍ଛା ନିଜେ ଆସିକି କୋଣ ଦେଖିଦବ ଆମେ କିଛି କହିପାରିବୁ ଫାଇନାଲି ବୁଲାବୁଲି ସରିଗଲା ଏବେ ଭାବୁଛୁ ଆମ ଯୋଉ ଟ୍ରି ବ୍ରିଜ ସେଠି ଅଛି ସିଂହନାଥ ମନ୍ଦିର ସେଠିକି ଭାବୁଛୁ ଯିବା ଦେଖିବା ବାଟରୁ କ'ଣ ପ୍ଲାନିଂ ହେଉଛି କିନ୍ତୁ ଏଇ ଭିଡ଼ିଓରେ ଏତିକି ରହିବ ଫତେଗଡ଼ ରାମ ମନ୍ଦିରର ଭିଡ଼ିଓ ଏତିକି ରହିବ ଯଦି ସିଆଡ଼େ ଗଲୁ ଆଉ ଗୋଟେ ନୂଆ ଭିଡ଼ିଓରେ ସେୟାର କରିବି ତ ଆଜି ପାଇଁ ଏତିକି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ ରାଧେ ରାଧେ।